ବ୍ରାହ୍ମଣୀ ନଦୀ କୂଳରେ ରହିଛି ରଙ୍ଗୀନ ମାଛର ଗାଁ। ନାଲି ନେଳି ହଳଦିଆ ଭଳି ଭଳିକି ଭଳି ରଙ୍ଗର ମାଛ ରୁହନ୍ତି ଏଠାରେ। ଏ ଦେଖୁନାହାନ୍ତି କିପରି ପାଣିରେ ଏ ପାଖରୁ ସେ ପାଖ ଖେଳି ବୁଲୁଛନ୍ତି ଏଇ ଆକର୍ଷଣୀୟ ମାଛମାନେ। କେଉଁଠି ସିମେଣ୍ଟ କୁଣ୍ଡ ତ ଆଉ କେଉଁଠି ଫାଇବର କୁଣ୍ଡ ସାଜିଛି ଏମାନଙ୍କର ରହଣି। ଏ ଦୃଶ୍ୟ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଲାଣ୍ଡିଝରି ଗାଁର। ସାଧାରଣତଃ ଘରର ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବା ସଉକ ପାଲଟିଥିବା ବେଳେ ଏବେ ଏହି ମାଛକୁ ନିଜ ବାଡ଼ିରେ ଚାଷ କରୁଛନ୍ତି ଏଠାକାର ମହିଳା, ଯାହା ଲାଣ୍ଡିଝରିକୁ ରଙ୍ଗୀନ ମାଛର ଗାଁ ଭାବେ ପରିଚୟ ଦେବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ଦେଇଛି ରୋଜଗାର। 2010 ମସିହାରୁ ଆମେ ରଙ୍ଗୀନ ମାଛ ଚାଷ କରୁଛୁ। ଏବେ 160 ମହିଳା ରଙ୍ଗୀନ ମାଛ ଚାଷ SHG ମାଧ୍ୟମରେ କରୁଛନ୍ତି। ସବୁ ଜାଗାରୁ ଟ୍ରେନିଂ ନେଇକି ଆମେ ଏବେ ନିଜେ ମାଛ ଚାଷ କରିକି ନିଜେ ସ୍ୱାବଲମ୍ବୀ 2 ପଇସା ରୋଜଗାର କରୁଛୁ। ବାହାରୁ ପର୍ଯ୍ୟଟନ ମାନେ ସମସ୍ତେ ଆସୁଛନ୍ତି, ସବୁ ଅଫିସର ଆସୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି। କିରି କହୁଛି ଯଦି ସରକାର ନେଲେ ବି ଭଲ ହୁଅନ୍ତା, ସରକାର ତ ନେବାକୁ ନାହିଁ, ଆଉ ପବ୍ଲିକ ଲୋକ ନେଉଛି, କମ୍ ଦାମରେ ଦେଉଛନ୍ତି, ସେତିକିରେ ଯାହା ହେଲା ଚଳୁଛୁ, ଆଉ ହେଲେ ବି ବହୁତ ଫାଇଦା ହେଉଛି। 2010 ମସିହାରେ ଲାଣ୍ଡିଝରି ଗାଁର ଜୀବେଶ୍ୱରୀ ପ୍ରଧାନ ପ୍ରଥମେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଚାଷ। ପରେ ପରେ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଜୀବେଶ୍ୱରୀଙ୍କଠାରୁ ଅନୁପ୍ରାଣିତ ହୋଇ ରଙ୍ଗୀନ ମାଛ ଚାଷ କରିଆସୁଛନ୍ତି। ଏବେ ଏହି ମାଛ ଚାଷ ଗାଁର 16 ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 160 ମହିଳାଙ୍କୁ ଦେଇଛି ରୋଜଗାର। ଘରର ହାଣ୍ଡିଶାଳରେ ବସୁଥିବା ମହିଳା ଏବେ ମାସିକ 7-10 ହଜାର ଟଙ୍କା ଯାଏଁ ରୋଜଗାର କରୁଛନ୍ତି। ବିଶେଷ କରି ବ୍ଲାକ୍ ମଲି, ହ୍ୱାଇଟ୍ ମଲି, ରେଡ୍ ମଲି, ଗୋଲ୍ଡଫିସ୍ ଓ ଗୋପି ଆଦି ପ୍ରଜାତି ମାଛର ଅଧିକ ଚାହିଦା ଥିବାରୁ ଏହାକୁ ବହୁଳ ଚାଷ କରୁଛନ୍ତି ମହିଳା। ସୁଦୂର ସମ୍ବଲପୁରଠୁ ଆରମ୍ଭ କରି ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବହୁ ଲୋକେ ପ୍ରତିଦିନ ଏହି ରଙ୍ଗୀନ ମାଛ କିଣିବା ପାଇଁ ଲାଣ୍ଡିଝରିକୁ ଛୁଟି ଆସୁଥିବା ଦେଖାଯାଉଛି। 10 ବର୍ଷ ହୋଇଗଲାଣି ଆମେ ଭିନ୍ନ ଭିନ୍ନ ସ୍ତରରେ ମାଛ ବିକି ମାସକ 5-7-8 ଏମିତି ଯେଉଁ ମାସରେ ଯେତିକି ବିକ୍ରି ହେଉଛି ସେତିକି ଆମେ ପାଇପାରୁଛୁ। ମାଆ ମାନେ ବି ବହୁତ ଖୁସିରେ ଅଛନ୍ତି। SHG ଗ୍ରୁପ ସମସ୍ତେ ରଙ୍ଗୀନ ମାଛ ଚାଷ କରୁଛୁ, 7-8 ପ୍ରକାର କରୁଛୁ। ଏବେ ଆମର ହ୍ୱାଇଟ୍ ମଲି, ରେଡ୍ ମଲି, ବ୍ଲାକ୍ ମଲି ଆଉ ଗୋଲ୍ଡ ଫିସ୍, ଗୋପି ଏସବୁ ଚାଷ କରୁଛୁ। ରେଡ୍ ମଲିର ଦାମ ହେଉଛି 25-30 ପିସ୍ ଅଛି, ଆଉ ଗୋଲ୍ଡ ଫିସ୍ 50-60 ଅଛି, ଗୋପି ମାଛ 5-7 ପିସ୍ ଅଛି। ଆଉ ବିକ୍ରି କରିକି ଆମେ ଆମ ପରିବାର ଚଳାଇ ପାରୁଛୁ ଆରାମସେ। ଆଉ ରଙ୍ଗୀନ ମାଛ ଚାଷ ପାଇଁ SHG ମହିଳାମାନଙ୍କୁ ସହାୟତା ଓ ତାଲିମ ଯୋଗାଉଛି ଓଡ଼ିଶା ଜୀବିକା ମିଶନ ଓ ମତ୍ସ୍ୟ ବିଭାଗ। ସରକାରୀ ସହାୟତାରେ ମହିଳାମାନେ ମଧ୍ୟ ଏଥିରୁ 2 ପଇସା ରୋଜଗାର କରି ବେଶ୍ ଖୁସି ଅଛନ୍ତି। ତେବେ ରଙ୍ଗୀନ ମାଛ ଚାଷ ଭଳି ସମ୍ପୂର୍ଣ୍ଣ ଅଣପାରମ୍ପରିକ କାର୍ଯ୍ୟ ବି ମହିଳାଙ୍କ ପାଇଁ ସ୍ୱାବଲମ୍ବୀ ହେବାର ବାଟ ହୋଇପାରେ ତାହା ପ୍ରମାଣିତ କରି ଦେଖାଇଛନ୍ତି ଲାଣ୍ଡିଝରିର ମହିଳା। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ETV ଭାରତ।